ଟିକେ ଆଜ୍ଞା ନାଁ ମନେ କହିବେ? ପଡ଼ିଲା, ସୁଦର୍ଶନ ସାହୁ। ଆଜି ଆପଣଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, କେତେ ବୟସ ଅଛନ୍ତି? ଜୟ ଜଗନ୍ନାଥ, ମୁଁ ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୋର ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଅଜୟ କୁମାର, AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ସର୍ବନେତା ଆମର ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବା ସହିତ କୃତଜ୍ଞତା ଅର୍ପଣ କରୁଛି ମୋତେ ଆଜି ଆଠଗଡ଼ ମାଟିରୁ ନଡ଼ିଆ ସୁଯୋଗ ଦେଇଥିବାରୁ। ତ ଲଢ଼େଇ ଏଥର କାହା ସହିତ, ନିଜ ନିଜ ଭିତରେ ହବ ନା ଅନ୍ୟ ଦଳ ସହିତ ହବ? ଲଢ଼େଇ ଜୋରଦାର ହବ ବିପକ୍ଷ ସହିତ, ବିଶେଷ କରି BJD ସହିତ ହବ। ତ ଆପଣଙ୍କ ଦଳରେ ବର୍ତ୍ତମାନ ଯୋଉ କନ୍ଦଳ ଟିକେଟ ଫେରେଇ ଦେଲେ, ଆପଣ ସେକେଣ୍ଡ ଟାଇମ୍ ଟିକେଟ ପାଇଲେ, ତା ଭିତରେ ନିଜ ଭିତରେ କିଛି ରହୁଛି କି ମତ ବିବାଦ? ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ତାଙ୍କର ପର୍ସନାଲି ସେ କେଉଁ ଯୋଗୁଁ ଟିକେଟ ଫେରେଇ ଦେଲେ, ଆମେ ତ ଯିଏ ଟିକେଟ ଫେରେଇ ଦେଇଛି ମନ ଭାଇ, ତାଙ୍କ ସହିତ ମୋର ଉତ୍ତମ ସମ୍ପର୍କ, ସବୁଠୁ ସେ ମୋର ଭଲ ବନ୍ଧୁ। ଆଉ ସିଏ ବି ମୋତେ କଥା ଦେଇଛନ୍ତି ମୋ ସାଙ୍ଗେ ନିର୍ବାଚନ ଲଢ଼ିବେ। ଲୋକ ପାଖକୁ ମୁଖ୍ୟତଃ ଆମର ଆଠଗଡ଼ରେ ଯେଉଁ ସ୍ଥାୟୀ ବିକାଶ ହେଇଥିଲା କୃଷି ଉପରେ, ଆଠଗଡ଼ ଗୋଟେ କୃଷି ଜାତୀୟ ଏରିଆ, ତାର ଯେଉଁ ସ୍ଥାୟୀ LI ପଏଣ୍ଟ, କୋଲଷ୍ଟର ଏବଂ ଆମ ରାହୁଲ ଗାନ୍ଧୀଙ୍କର ଯେଉଁ 5 ନ୍ୟାୟ ଆଉ 10 ଗ୍ୟାରେଣ୍ଟି, ସେ ତାକୁ ନେଇକି ଲୋକଙ୍କ ପାଖକୁ ଏଇ ମୁଦା ନେଇକି। ଦିନେ ଇଏ କଂଗ୍ରେସର ଗଡ ଥିଲା, କିନ୍ତୁ ଏଥର ଅଷ୍ଟମ ଥର ପାଇଁ ରଣେନ୍ଦ୍ର, ଲାଗୁଛି କଂଗ୍ରେସ ତାଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବ? ନିଶ୍ଚିନ୍ତ ଲଢ଼େଇ କରିବ, ଯେହେତୁ ମୁଁ ହେଉଛି ଏଇ ଆଠଗଡ଼ର ପାଣି ପବନ, ଆଠଗଡ଼ ବଜାର ସହିତ ଏଇ ଆଠଗଡ଼ର ଛାତ୍ର ଜୀବନ ବିତେଇଛି, ମୋର ବହୁତ ସମ୍ପର୍କ ଏଠି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଦଳଗତ ନିର୍ବିଶେଷରେ। ମୁଁ ଆଠଗଡ଼ ମାଟିର ପୁଅ, ଆଉ ମୁଁ ଦେଶୀ, ସେମାନେ ହେଲେ ବିଦେଶୀ, ତେଣୁ ମୁଁ ଚିରସ୍ଥାୟୀ ରହିକି ଏ କଥା ଲୋକଙ୍କ ପାଖରେ ରଖି କିଭଳି ଭାବରେ ସକ୍ସେସ ହବ, ସେଥିପାଇଁ ଆପ୍ରାଣ ଉଦ୍ୟମ ହବ। 35 ବର୍ଷ ଧରି ଶାସନରେ ସେ ଅଛନ୍ତି, କେମିତି ଲଢ଼େଇ? ଲଢ଼େଇ 35 ବର୍ଷ ସୃଷ୍ଟିର ନିୟମ ପରିବର୍ତ୍ତନ, ଆମେ ବି ଥିଲା, କଂଗ୍ରେସ ବି 60 ବର୍ଷ କହୁଛନ୍ତି, ତେଣୁ ଏବେ ଉଚିତ ସମୟ ଆସିଛି। ଲୋକ ବୁଝିଗଲେଣି ଯେଉଁ ଦରଦାମ ବୁଦ୍ଧି, BJP BJD ଯେଉଁ ଦୁଇଙ୍କର ସଲା ସୂତ୍ରରେ ଏଠି କାର୍ଯ୍ୟ ଚାଲିଛି, ସରକାରଟାକୁ ଭାଗ ବାଣ୍ଟିକି ଗୋଟେ ବ୍ୟବସାୟ କ୍ଷେତ୍ରରେ ପରିଣତ କରିଛି, ତାକୁ ଆମେ ଲୋକଙ୍କୁ ବୁଝାଇବୁ, ବୁଝେଇଲା ପରେ ଆମେ ନିଶ୍ଚୟ ଲୋକ ବୁଝିକି ଆମକୁ ସହଯୋଗ। ଜାନକୀ ପଟ୍ଟନାୟକ ଫଳରେ ଶୀତଳ ଭଣ୍ଡାର ଥିଲା, କୋଲଷ୍ଟର ଥିଲା, ସ୍ପିନିଂ ମିଲ୍ ଥିଲା, ସବୁ ଆଜି ମାଟିରେ। ତା ପାଇଁ ଲଢ଼େଇ ହବ, ଦୃଢ଼ ସଂଗ୍ରାମ ହବ, କିଭଳି ପୁନରୁଦ୍ଧାର ହବ, ସେଥିପାଇଁ ଉଦ୍ଧାର ନହେଲା ପର୍ଯ୍ୟନ୍ତ ଆଉ କ'ଣ କ'ଣ ପୁନରୁଦ୍ଧାର କରିବେ? ସ୍ପିନିଂ ମିଲ୍, କୋଲଷ୍ଟର, ଉଠା ଜଳସେଚନ ନିଗମ, ଆଠଗଡ଼ ଯେତିକି ଉନ୍ନୟନ କାର୍ଯ୍ୟ ବାକି ରହିଯାଇଛି, ତା ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ହବ, ଆମେ ଜୋରଦାର ଲଢ଼େଇ କରିବୁ। ଏବଂ ସରକାର ଯିଏ ହଉ ନା କାହିଁକି, ଆମେ ସରକାରରେ ଆସିଲେ କରିବୁ କିମ୍ବା ବିରୋଧରେ ରହିଲେ ବି ସଂଗ୍ରାମ ଅବ୍ୟାହତ ରଖି ଲଢ଼େଇ ଜୋରଦାର କରିବୁ ଏବଂ ଲୋକଙ୍କୁ ସଚେତନ କରିବୁ, ସରକାର ବାଧ୍ୟ ହେବେ ଏହାକୁ ପୁନରୁଦ୍ଧାର କରିବା ପାଇଁ। ନିଜ ଦଳୀୟ କନ୍ଦଳର ଛନ୍ଦି, ଦଳୀୟ କନ୍ଦଳ, ସେ ଦଳୀୟ କନ୍ଦଳ, ଆମେ କାମ ଆଗକୁ ଚାଲିଯିବୁ, କାମ ଭଲ କଲେ ଲୋକ ତା ମନକୁ ତମ ସାଥିରେ ଚାଲିବ। କମ୍ ସମୟ ଅଛି, ବହୁତ କମ୍ ସମୟ ମିଳିଲା, ତ ଯଥା ସମ୍ଭବ ମୁଁ ତାକୁ ରିକଭର କରିବାକୁ ଚେଷ୍ଟା କରିବି।